ଆପଣ ପରମିଶନ ଆଣିଛନ୍ତି? ଆପଣ ସବୁଦିନ ପଢ଼ୁଛନ୍ତି, ଆପଣ ପରମିଶନ ଆଣିଛନ୍ତି? ଆପଣ ବିଅଙ୍ଗୁ ପରମିଶନ ଦେଖେଇଲେ ଲେଟରଟା, ଲେଟର ଦେଖେଇଲେ। ମମିଙ୍କ ଗୋଡ଼ ଫ୍ରାକ୍ଚର ହୋଇଛି, ଖାସ୍ ସେଇଥିପାଇଁ ଏ ଦିଦି ପାଠ ପଢ଼ାଇ ଆସିଛନ୍ତି। ବାସ୍ତବରେ ଏ ଦିଦି ସେ ଦିଦି ନୁହନ୍ତି ଯିଏ ଏଠି ପାଠ ପଢ଼ାଇବା କଥା। ଇଏ ହେଉଛି କା ଦିଦି। ପିଲା ଖେଳରେ ଯେମିତି କା ପକାଇ ଆଉ କାହାକୁ ଖେଳରେ ସାମିଲ କରାଯାଏ, ଠିକ୍ ସେମିତି ଏ ଯୁବତୀ ଜଣକ ଆଉ କାହା ପାଇଁ ନୁହେଁ, ନିଜ ମାଆଙ୍କ ପାଇଁ କା ଦିଦି ସାଜିଛନ୍ତି। ମାନେ ନିଜ ମାଆଙ୍କ ସ୍ଥାନରେ ସ୍କୁଲକୁ ଆସି ପାଠ ପଢ଼ାଉଛନ୍ତି, ଆଉ ପଚାରିଲେ ରୁବାବ ଛାଡୁଛନ୍ତି। କଣ କହୁଛନ୍ତି ଆପଣ ନିଜେ ଶୁଣନ୍ତୁ। ଆପଣ ପରମିଶନ ଆଣିଛନ୍ତି? ଆପଣ ସବୁଦିନ ପଢ଼ୁଛନ୍ତି, ଆପଣ ପରମିଶନ ଆଣିଛନ୍ତି? ଆପଣ ବିଅଙ୍ଗୁ ପରମିଶନ ଦେଖେଇଲେ ଲେଟରଟା, ଲେଟର ଦେଖେଇଲେ। ଆମ ଶିକ୍ଷା ବ୍ୟବସ୍ଥା କେଉଁ ସ୍ତରକୁ ଗଲାଣି ଆପଣ ଚିନ୍ତା କରନ୍ତୁ। ଜଣେ ଶିକ୍ଷୟତ୍ରୀ ସରକାରଙ୍କ ଠାରୁ ମାସିକ ଦରମା ନେଉଛନ୍ତି, ଟିଏଟିଏ ବାବଦକୁ ମିଳୁଥିବା ବିଭିନ୍ନ ସୁବିଧା ସହ ସରକାରୀ ତାଲିକାରେ ଛୁଟିଗୁଡ଼ାକୁ ବି ଉପଭୋଗ କରୁଛନ୍ତି, ହେଲେ ପାଠ ପଢ଼ାଇବାକୁ ସ୍କୁଲ ଆସୁନାହାନ୍ତି। ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ନାହାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ବ୍ଲକ ଶିକ୍ଷା ଅଧିକାରୀ ମହୋଦୟ ଘଟଣା ବାବଦରେ ଜାଣିବା ତ ପଛ କଥା, ସମ୍ପୃକ୍ତ ଶିକ୍ଷୟତ୍ରୀଙ୍କୁ ମଧ୍ୟ ଚିହ୍ନି ନାହାନ୍ତି ବୋଲି କହୁଛନ୍ତି। ଏ ଖବର ମୋ ପାଖରେ ନାହିଁ, ମୁଁ ତ ମାଆକୁ ଚିହ୍ନି, ଝିଅ କେମିତି ଚିହ୍ନିଲି? ଶୁଣିଲେ ତ କ'ଣ କହିଲେ ବ୍ଲକ ଶିକ୍ଷା ଅଧିକାରୀ? ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ରାଉତ ବର୍ତ୍ତନୀ ସରକାରୀ ପ୍ରାଥମିକ ବିଦ୍ୟାଳୟର। ଏହି ଗାଁର ବାସିନ୍ଦା ତଥା ବିଦ୍ୟାଳୟର ଶିକ୍ଷୟତ୍ରୀ ଅହଲ୍ୟା ବିଶ୍ୱାଳ କିଛି ଦିନ ହେବ ବିଦ୍ୟାଳୟକୁ ନ ଯାଇ ଝିଅ ସୀମାରେଖାଙ୍କୁ ପାଠ ପଢ଼ାଇବାକୁ ପଠାଉଛନ୍ତି, ହେଲେ ଏଥିପାଇଁ କାହାରିଠାରୁ ବି ବିଧିବଦ୍ଧ ଅନୁମତି ଆଣିନାହାନ୍ତି। ଆଜି କିଛି ଗଣମାଧ୍ୟମ ପ୍ରତିନିଧି ସ୍କୁଲକୁ ପହଞ୍ଚିବା ପରେ ସୀମାରେଖାଙ୍କୁ ଏ ନେଇ ପଚାରିଥିଲେ, ଯେଉଁଥିରେ ସେ ବିଚଳିତ ହୋଇପଡ଼ି ନିଜ ମାଆଙ୍କୁ ଫୋନ୍ କରିଥିଲେ, ଆଉ କହିଥିଲେ ମମିର ଗୋଡ଼ ଫ୍ରାକ୍ଚର ହୋଇଯାଇଛି ବୋଲି ମୁଁ ସ୍କୁଲ ଆସୁଛି। ଭାତ ହାଣ୍ଡିରୁ ଗୋଟିଏ ଚାଉଳ ଚିପି ଭାତ ହେଲା ବୋଲି ଜଣାପଡ଼େ, ସେମିତି ଆମ ଶିକ୍ଷା ବ୍ୟବସ୍ଥା ଭାତ ହାଣ୍ଡିରୁ ଇଏ ଗୋଟାଏ ଚାଉଳ ମାତ୍ର। ଦେଖାଯାଉ ଦିଦି ନା ଦିଦିଙ୍କ ଝିଅ କାହା ଉପରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।